ମା, ମା, ତୁ ଶୁଣୁଛୁ ନା? ହୁଁ, କହୁନୁ, କହ। ମୁଁ ନା ଏଥର ଶାଶୁଘରକୁ ଗଲାବେଳକୁ ମୋତେ 10ଟା ଲୁଗା ଆଉ ସବୁ ପ୍ରକାର ସାମାନ କିଣିକି ଦେବୁ, ହେଲା? ତୁ ଭାବେ ଗଲା ଥର ନେଇଥିଲୁ। ମା, ଶୁଣୁ, ଏଥର ନେଇଥିଲି ସିନା, ତୁ ସେଥର ଯେଉଁ ଦେଇଥିଲୁ ସାମାନ ନା, ମୋ ଶାଶୁଘର ଲୋକ ମୋତେ କେତେ କଥା ଶୁଣିବାକୁ ପଡ଼ିଲା। ମୋ ବାପା ଭାଇ ବିଷୟରେ ନା ଏତେ କଥା କହିଲେ, ମୋତେ ଆଉ ବିଶ୍ୱାସ କରିହେଲାନି ତାଙ୍କ ଦିକି, ହେଲା? ଆଚ୍ଛା, ହଉ, ଠିକ୍ ଅଛି। ତୁ ବ୍ୟସ୍ତ ନା, ମୁଁ କିଛି ଗୋଟେ କ'ଣ କରିବି, ଦେଖିବା ଆଉ। ହଁ ମା, ସାନ ଯାହା ମାଗୁଛି ତାକୁ ସବୁ କିଛି ଦେଇଦେ, କାହିଁକିନା ତୁ ଯାହା ଜାଣିଛୁ ତା ଶାଶୁଟା ଭଲ ନାହିଁ। ଦେଲେ ବି ସେ କଥା ଶୁଣେଇବ, ନ ଦେଲେ ବି ସେ କଥା ଶୁଣେଇବ। ହଁ, ତୁ ଠିକ୍ କହିଛୁ। ହେଲେ ଦେଖିବା, ପରିସ୍ଥିତି ଦେଖିକି ସବୁ ଦେବା ପାଇଁ ଚେଷ୍ଟା କରିବା ଆଉ। ହଁ ମା, ଅପାର ଶାଶୁ ନା ସବୁଠୁ ଭଲ। ସେ କେବେ ମଧ୍ୟ କିଛି ନେଉନି ଆମ ଘରୁ, କିନ୍ତୁ ତା ଶାଶୁ ନା କେବେ ମଧ୍ୟ କିଛି କହିବାକୁ ନାହିଁ, ହେଲା? ହଉ ହଉ, ଦେଖିବା କ'ଣ କରିବା, ରହ। ମୋ ଶାଶୁ ଯେତେ ନେଲେ ହେଲେ ମୋ ଉପରେ ନିନ୍ଦା ଆଉ ମୋ ଘର ପରିବାର ଉପରେ ନିନ୍ଦା କରୁଛନ୍ତି। ହଁ, ସବୁ ଶାଶୁ ଆଉ କ'ଣ ସମାନ କି? କେତେ ଶାଶୁ ତ ଅଲଗା ପ୍ରକାର ହିଁ ଥାଆନ୍ତି। ହଉ ମା, ମୁଁ ସିଆଡ଼େ ଭାତ ବସେଇଛି, ତୁ ଏଠି ବସ୍ତା, ମୁଁ ଆସୁଛି ସେ ଭାତ ଗାଳିକିରି, ହେଲା? ହଉ ହଉ, ଯା। ସତରେ ମୋ ଝିଅ ହିଁ ମନା କରୁଥିଲା ସେ ଘରେ ବାହା ହେବନି ବୋଲି, କିନ୍ତୁ ମୁଁ ହିଁ ତାକୁ ଜିଦିରେ ସେ ଘରକୁ ପଠେଇଦେଲି। ମୁଁ କେମିତି କେଜାଣି ଅଲକ୍ଷଣୀ ମାଆଟିଏ, ଜାଣି ଜାଣିକି ମୋ ଝିଅର ସଂସାରକୁ ମୁଁ ହିଁ ଉଜାଡ଼ିଦେଲି। କିନ୍ତୁ କ'ଣ କରିବି, ତା ଭାଗ୍ୟକୁ ନେଇକି ସିଏ ହିଁ ଚଳିବ। କଥାରେ କୁହନ୍ତିନି, ଦେଲି ନାରୀ ହେଲି ପାରି। ତେଣିକି ତା ଭାଗ୍ୟ ଯାହା ସେ କରିବ, ଆଉ କ'ଣ କରିବି।